କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜୟନ୍ତୀ ମାର୍ଶାଘାଇ ବ୍ଲକ ଗିରଙ୍ଗ ମୁରଲୀ ମୋହନ ପୀଠରେ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି 105ତମ ବିଜୁ ଜୟନ୍ତୀ ଅବସରରେ ଅନୁଷ୍ଠିତ ସଭାରେ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁବାବୁଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଶ୍ରୀ ନାୟକ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରି ବିଜୁବାବୁଙ୍କ କର୍ମଭୂମି କେନ୍ଦ୍ରାପଡ଼ା ପାଇଁ 50,000 କୋଟି ଟଙ୍କାର ଏକ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ଗତକାଲି ଆର୍ସେଲର ମିତଲ ସହିତ ରାଜ୍ୟ ସରକାର MOU ସ୍ୱାକ୍ଷର କରିଛନ୍ତି ବୋଲି କହିଥିଲେ। ଏହି ଶିଳ୍ପ ପ୍ରତିଷ୍ଠା ଦ୍ୱାରା ବେକାରୀ ସମସ୍ୟା ଦୂର ହେବ ସହ ଜିଲ୍ଲାର ଆର୍ଥିକ ପ୍ରଗତି ଘଟିବ ବୋଲି ସେ ପ୍ରକାଶ କରିଥିଲେ। କିଛି ସ୍ୱାର୍ଥନ୍ୱେଷୀ ବିରୋଧୀ ମହାକାଳପଡ଼ାର ଅନେକ ଜନମଙ୍ଗଳ କାର୍ଯ୍ୟରେ ବାଧକ ସାଜିଛନ୍ତି, ହେଲେ ମହାକାଳପଡ଼ାବାସୀ ସେମାନଙ୍କୁ ଉଚିତ ସମୟରେ ଉଚିତ ଜବାବ ଦେଇଛନ୍ତି ବୋଲି ସେ କହିଥିଲେ। ଆଜିର ଏହି ମହାନ ଦିବସରେ ମାର୍ଶାଘାଇ ବ୍ଲକ BJD ସଭାପତି ସଞ୍ଜୟ ଲେଙ୍କା, ମାର୍ଶାଘାଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୀତାଲତା ପରିଡ଼ା, ଗଙ୍ଗାଧର ପରିଡ଼ା, ପ୍ରଫୁଲ୍ଲ ଦାସ, ମହାକାଳପଡ଼ା ବ୍ଲକ BJD ସଭାପତି କନ୍ଦ ସାମଲ, ମହାକାଳପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ସସ୍ମିତା ବରାଳ, ଆତ୍ମା ଅଧ୍ୟକ୍ଷ ଅଶୋକ ମହାପାତ୍ର, ଗରଦପୁର ବ୍ଲକର 2 ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ଦିଲୀପ ସାହୁ, ବରିଷ୍ଠ BJD ନେତା ହିରଣ୍ୟ ପଣ୍ଡା, କାଳୀପ୍ରସାଦ ମିଶ୍ର, ରାଜ୍ୟ ଯୁବ ସମ୍ପାଦକ ହେମନ୍ତ ସାହୁଙ୍କ ସମେତ ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ଅନେକ ସରପଞ୍ଚ ସହିତ ସଭ୍ୟ, ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଥିଲେ। ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ା ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଆପଣ ସେଥିରେ ଉପସ୍ଥିତ ଥିଲେ ଲୋକସେବା ଭବନରେ। ଆଜି ଗୋଟେ ଏଠି ଭବ୍ୟ ସମ୍ବର୍ଦ୍ଧନା ଆପଣଙ୍କୁ ଦିଆହେଇଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ବହୁତ ବୁଦ୍ଧିଜୀବୀ ଅଛନ୍ତି, କ'ଣ ସେ ବାବଦରେ ମତ ରଖିବେ? ଏଠି ଆମେ ଯେଉଁ କାର୍ଯ୍ୟକ୍ରମ ଆଜି ବିଜୁ ଜୟନ୍ତୀ ପାଳିତ ହେଲା, ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲୁ ଏବଂ ତାଙ୍କ ମାନେ ନାହାନ୍ତି ଏଠି, କିନ୍ତୁ ତାଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କଲୁ। ତାର କାରଣ ହେଉଛି ନବୀନ ପଟ୍ଟନାୟକ ଆଶୀର୍ବାଦରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ବୃହତ୍ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଛି, କାଲି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଇଏ କମ୍ ବଡ଼ କଥା ନୁହେଁ, 50,000 କୋଟି ଟଙ୍କା ବିନିଯୋଗ ହୋଇକରି ଏଠି ଗୋଟେ ଇସ୍ପାତ ଶିଳ୍ପ ହେବ। ଆର୍ସେଲ ମିତଲ ନିପନ ସହିତ ଆମର ରାଜ୍ୟ ସରକାରଙ୍କର କାଲି ଚୁକ୍ତି ହୋଇଛି, ଇଏ ଖୁସି ଖବର ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ। ନିଯୁକ୍ତି, ଆତ୍ମନିଯୁକ୍ତି ଏବଂ ଅନ୍ୟାନ୍ୟ ବ୍ୟବସ୍ଥାରେ ବହୁ କିଛି ଉନ୍ନତି ଘଟିବ ଏଇ ଅଞ୍ଚଳରେ। କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍। ଚାଲୁ ଦିବସ ପାଳନ କରାଯାଉଛି।